हाय नमस्कार गुड मॉर्निंग एवरीवन। आज आम स्वागत कर सेकेंड ब्लॉग सॉरी केते नंबर ब्लॉग तो मन ना कि आज गोटे ब्लॉग करूँ मो झियारी आमर नाती नाती आस लुचनी लुचनी आस नाती मोर ये होला झियारी ये नाती नमस्कार कर दियो। नमस्कार। आज कौन करवा योग योग करवा कहीं टी खाली हाइट आर एज अनुजाई वेट बढ़ी हाँ कि नहीं देखिए केते बड़ पेट हाँ यही पेट को कमिया पड़ो है। तो आज आम जोग करवा तो टिके खाली जस्ट रुहतु आप सजबाज हो सब टे सेटिंग करदे तापर मुझे जहाँ करी से करेंगे धीरे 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 से घर गला पतला हो सो फ्रेंड्स एबे आम जब स्टार्ट करूँ कौन देख लेस लेस पैंट्रो लेस भर्ती कर दिया। हाँ हाँ तापर लड़ी तू उठो हाथ आज हाँ करो करो आस्ते आस्ते उसको ना तापर आउ गोटे कल भाग तेरा को आसीबो तुम पटे कल आर पटे कल मुटे हाँ आसुची क्लास बोलो हला सुदिन से केते करे 10 टा करियो तापर जेटा उठी एक्सरसाइज फास्ट कले सेमते करे हला ए गला तापर कोन करबा सुला गोटे कड़ बस नबो गोटे कड़ फुट पाद छुईब एमती अपोजिट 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 हाँ आस्ते आस्ते हो तापर पुणी एपटे एपट एपट हाथ हाँ यहाँ कर 10 थर एवं जी हो धीरे धीरे कर हाँ न बाजू से कंटिन्यू कले बाज हाँ 1 2 3 4 5 6 7 8 वज्रासन कर वज्रासन एमती मंडूकासन कौन मंडूकासन निश्वास नब नियो ना निश्वास नियो छाड़ी दियो पेटटा को भर्ती कर दियो तलक जी हो देख देख
ଛାଡ଼ ନିଶ୍ୱାସ ଛାଡ଼ିଲ ତ ନିଶ୍ୱାସ ଛାଡ଼ିକି ପେଟଟା ଭର୍ତ୍ତି କରିଦିଅ ହେଲା। ତାପରେ ଏମିତି କର ଏମିତି ନିଶ୍ୱାସ ନିଅ ନିଶ୍ୱାସ ଛାଡ଼ ଧୀରେ ଧୀରେ କରି ଟିକେ ହଉଛି। ପଦ୍ମାସନ ବସି ହବ ଦେଖିଆ ବସିଲ ଏଇଭଳିଆ। ବଢ଼ିଆ ତ ଅଛି ହେଲା। କ'ଣ କରିବ ଏବେ କପାଳରେ ନିଶ୍ୱାସ ଛାଡ଼ିବ ପେଟ ଭିତରକୁ ଭର୍ତ୍ତି କରିବ। ଦେଖ ନାଇଁ ନିଶ୍ୱାସ ଛାଡ଼ ଏମିତି କର ଏମିତି କର। ଛାଡ଼ିବାର ଅଛି ପେଟଟା ଭର୍ତ୍ତି କରିବାର ଅଛି ହେଲା। ଆମର ଟିକେ ନାତିଟି ଦେବଗଡ଼ିଆ ତ ତେଣୁ ତା ଲାଙ୍ଗୁଏଜଟା ତ ବଢ଼ିଆ ଲାଗୁଛି। ହଉଛି ନିଶ୍ୱାସ ଛାଡ଼ୁଛ ବାସ୍ ଟିକେ ହଉଛି ହେଲା। ଏବେ କେମିତି ଲାଗୁଛି? ଭଲ ହେଲା ଭଲ ଲାଗିଲା। ତାପରେ ଆମର ଅନୁଲୋମ ବିଲୋମ କରି ଶିଖିଛ? କେମିତି ଏଇ ଆଙ୍ଗୁଳିକୁ ଏଇ ଆଙ୍ଗୁଳି ରଖିବ ଏମିତି କର ଏଇ ତଳେ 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 ଏଇ ଆଙ୍ଗୁଳି ହେଲା। ଏଇପଟ ନିଶ୍ୱାସ ନେବ ବନ୍ଦ କରିବ ଏପଟ ନିଶ୍ୱାସ ଛାଡ଼ିବ ଏଇଟା କୁହାଯାଏ ଅନୁଲୋମ ବିଲୋମ। କର ଓକେ। ସବୁ ରୁଟିନ୍ ମୁଁ କହିଥିଲି ସୂର୍ଯ୍ୟ ନମସ୍କାର କରିବ, ମଣ୍ଡୁକାସନ କରିବ, ଏଇଟା ଏମିତି କରିବ, ତ୍ରିକୋଣାସନ ଟାଇପ୍ କରିବ, କପାଳଭାତି କରିବ, ଏଇଟା ତ ନ ହେବ ପେଟ କମିଯିବ। ଏଇଟା କଲେ ତାପରେ ଷ୍ଟାଇଲ୍ ମାରିବ ଆଉ କ'ଣ হবে ନା। କର ଗୋଡ଼ ପାଦ ପାଦକୁ ଛୋଡ଼ ଏ ମଝିକୁ ଆଣରି ମଝିକୁ କ୍ୟାମେରାରେ ଆସିବ। ଯେତିକି ହେଉଛି ନିଶ୍ୱାସ ନେଇକି ଛାଡ଼ିକି ମୁଭିଂ କର ଧୀରେ ଧୀରେ କର। ହଉ ତୁ ରହିଲି ପଛରେ ବସ ହାତ ବାଜିବ। ଶୁଅ ଲୋଟିକି ଶୁଅ। ହାତ ହେଇଛି ଏମିତି ହାତ ହେଲା। ଯେତେବେଳେ ଉପରକୁ ଯିବ ନିଶ୍ୱାସ ନେବ ଇନହେଲ୍ ହେଲା। 1 2 3 ଷ୍ଟାର୍ଟ। 10 ଟାଇମ୍ସ କରିବା ହେଲା। बैक टिके हुआ बैक आप जाओ आपको एमती करियो ना ମୋ ପେଟଟା ତଳକୁ ଲାଗିଯାଉଛି। हाँ धीरे धीरे हबो ହେଲା ଏଟା କର। पंद्रह हफ्ते आउट देखिए मुंड उठाने धीरे धीरे हो। हमर सरी जाइए योग सेशन हाँ कि जयवाला देखिए कौन लगला तुमको केमती लगला? मते बढ़िया लगला जी ये योगा यूट्यूब चैनल टाको आपण हति लगी लाइक एंड सब्सक्राइब जरूर करंतु और शेयर भी करंतु। हाँ आउ तुम देह केमती लगुची?
ଠିକ୍ ଅଛି ସବୁ। ସବୁ ଠିକ୍ ଅଛି। ଝାଳ ବାହାରିଲା? ଝାଳ ବାହାରିଲା ମାନେ ଜାଣିବ ଯେ ବଡ଼ିରୁ ଆସ୍ତେ ଆସ୍ତେ ୱେଟ୍ ଲସ୍ ହେବ ହେଲା। ତୁମେ ଟିକେ ଅଧିକ ମୋଟା ଅଛ, ତୁମେ ପତଳା ହେବାର ଅଛି, ତୁମେ ସବୁଦିନ ଏଇଟା କରିବ ଅଧଘଣ୍ଟେ ପ୍ରଥମେ ସାଇକେଲିଂ କରିବ ହେଲା। ଯେଉଁଠିକି ଯିବା କଥା ମଙ୍କର ଘରୁ ମା ପଠେଇଲେ ଯାହା ଟିକେ ଆଣିବ ଆପଣଙ୍କର ରାସନ ଜିନିଷ କ'ଣ କରିବ? ସାଇକେଲରେ ଯିବନି, ଚାଲି ଚାଲି ଯିବ, ନହେଲେ ସାଇକେଲରେ ଯିବ, କିନ୍ତୁ ଗାଡ଼ିରେ ଯିବାର ନାହିଁ ହେଲା। ଠିକ୍ ଅଛି। ଲରି ଆ ଲରି ବି ଆମର ଯୋଗ କରିଦିଏ, ହଁ କି ନାହିଁ? ସେ ତାର ଗୋଟେ ଲାଇଟ୍ ଫାଇଟ୍ ଲଗେଇକି ଗୋଟେ ଚାଲିଛି ତାର ଆଉ। ହଉ, ଏବେ ଆମେ କ'ଣ କରିବା? ପ୍ରାଣାୟାମ କରିବା ହେଲା। ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଓକେ, ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଡେଲି ଟିକେ ଟିକେ ଯୋଗ ବି କରିବା, କାହିଁକିନା ଦେହ ଆମର ଯେମିତି ଖରାପ ନ ହୁଏ। ଯଦି ବି ଦେହ ଖରାପ ଅଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଡେଲି ଯୋଗ ପ୍ରାଣାୟାମ କରନ୍ତୁ 100%। ଆପଣଙ୍କ ଖାଦ୍ୟରେ ସନ୍ତୁଳିତ କରନ୍ତୁ, ନିହାତି ଭାବରେ ଦେହ ବାଲାନ୍ସ ହେଇଯିବ। ସୋ ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।